ଧାମନଗର ବସ୍ ଟର୍ମିନାଲର ନବକଳେବର ପୂର୍ବରୁ ମୁଣ୍ଡ ଟେକିଲାଣି ବିବାଦ। କାମ ଆରମ୍ଭ ପୂର୍ବରୁ ଉଠିଲାଣି ବିରୋଧର ସ୍ୱର। ବିନା ନୋଟିସ୍ରେ କେମିତି କାମ ଆରମ୍ଭ ହୋଇଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ଖାନଗରରେ 12 ଏକର ଜମିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନିର୍ମାଣ ହେବାକୁ ଯାଉଛି ବସ୍ ଟର୍ମିନାଲ। ହେଲେ ଉକ୍ତ ଜମିରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିରର ଜମି ରହିଛି। ଖାଲି ଏତିକି ନୁହେଁ, ଉକ୍ତ ଜମିରେ କିଛି ଘରୋଇ ସମ୍ପତ୍ତି ମଧ୍ୟ ରହିଛି। ତେବେ ପ୍ରଶାସନ କୌଣସି ନୋଟିସ୍ ନ ଦେଇ କିପରି ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଜୋର ଜବରଦସ୍ତ ଖାଲି କରାଉଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ବସ୍ ଷ୍ଟାଣ୍ଡର ଆସିବା ପାଇଁ କିଛି ଆମର ଏଠି ବିରୋଧ ନାହିଁ, ନା କୌଣସି ବସ୍ ଷ୍ଟାଣ୍ଡ ଆସିଲେ ବି ଆମର କିଛି କ୍ଷତି ହେଉନି। ମୋର ଗୋଟିଏ କହିବା କଥା ହେଉଛି, ମାଆଙ୍କର ମନ୍ଦିର ପାଇଁ ଯେଉଁ ଗୁଡ଼ାକ ସରକାରଙ୍କ ଠାରୁ କେସ୍ ମାଧ୍ୟମରେ ଆସିଛି, ସେ ଜମିଟା ବର୍ତ୍ତମାନ ପାଇଁ ସେ ମାଆଙ୍କର କାମରେ ଲାଗିବ। ପୂଜା ଘର ହେବ, ରୋଷେଇ ଘର ହେବ, ସେଗୁଡ଼ା ଭବିଷ୍ୟତକୁ କେମିତି ହେବ? ବର୍ତ୍ତମାନ ପ୍ରଶାସନ ମୋତେ ଡାକିଥିଲେ, ମୁଁ ଆଣିକିରି କାଗଜପତ୍ର ଦେଖଉ ପ୍ରଶାସନକୁ, ତାପରେ ଆପଣମାନଙ୍କୁ ତା କହିବା କଥା ମୁଁ କହିବି। ଗୋଟେ ଦୁଃଖର ବିଷୟ ଯେ ପ୍ରଶାସନ ଆମକୁ କୌଣସି ନୋଟିସ୍ ନ କରିକିନି ସଡନ୍ ଆଜି ଆସିକି ପହଞ୍ଚିକିନି ଭଙ୍ଗାଭଙ୍ଗି ସବୁ ଆରମ୍ଭ କରିଦେଲେ। କିନ୍ତୁ ଆମର ସ୍ଥିତିଆନ ପଟା ଏଇଟା ହେଉଛି 4ଟା ପ୍ଲଟ୍ର ପଟା। ଗୋଟେ ପ୍ଲଟ୍ ପଟା ହେଉଛି ମାଆଙ୍କ ବିଜୟସ୍ଥଳୀ ହେରିକା 2 ଏକର ଜାଗା। ଏ ଜାଗା ଉପରେ ପ୍ରଶାସନ ନୋଟିସ୍ ବି କିଛି କରିନାହାନ୍ତି, ଆସି ଭଙ୍ଗାଭଙ୍ଗି ଆରମ୍ଭ କଲେ। ମୁଁ ସହିତ ଅଧିକାରୀଙ୍କୁ କହିଲି, ମୁଁ କହିଲି ସାର୍ ଟିକେ ରୁହନ୍ତୁ, ଆମର ଭାଙ୍ଗିବା ପୂର୍ବରୁ ମୁଁ ଆଡ଼ଭୋକେଟ୍ ଡାକୁଛି, ସେ ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବେ, କାରଣ କୌଣସି ନୋଟିସ୍ ଆସିନି ଆମ ପାଖକୁ। ସେ କହିଲେ ନା, କିନ୍ତୁ ଆମ ଆଗରେ ମ୍ୟୁନିସିପାଲିଟି ହାରିଛି, ଓଡ଼ିଶା ରାଜ୍ୟ ସରକାର ଆମର ହାରିଛନ୍ତି, ସେ ଡକ୍ୟୁମେଣ୍ଟ ଗୁଡ଼ା ଏବେ ହାଇକୋର୍ଟରୁ ଆମେ ଅର୍ଡ଼ର ବି ନେଇକିନି ଆସୁଛୁ। ଏସବୁ ଜିନିଷ କରି ମୁଁ ଆଡ଼ଭୋକେଟ୍କୁ ଡାକିଲି, ଡାକିକିନା ସେ ହୁଏତ ପ୍ରଶାସନକୁ ସବୁ ଦେଖା ଦେଇ କଲେ ଏସବୁ ଜିନିଷ, ସେ ବି ବୁଝିଲେ ଜିନିଷଟା। ସେପଟେ ନିର୍ମାଣ କାର୍ଯ୍ୟର ସ୍ଥିତି ପରଖିଛନ୍ତି ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ସିଏମ୍ସି କମିଶନର, ଆର୍ଡିସି, ତହସିଲଦାରଙ୍କ ସମେତ ଅନ୍ୟ କିଛି ଅଧିକାରୀ ଖାନନଗର ଯାଇ ଜାରି ରହିଥିବା ଉଚ୍ଛେଦ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି। ଆସନ୍ତା ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ବର୍ତ୍ତମାନ 12 ଏକର ଜମିର ଡିମାର୍କେସନ ଆରମ୍ଭ ହୋଇଛି। ଜବରଦଖଲକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ ଥିବା ସରକାରୀ ଓ ବେସରକାରୀ ଜମିକୁ ମଧ୍ୟ ଚିହ୍ନଟ କରାଯିବ। ଏହା ବ୍ୟତୀତ ଉଚ୍ଛେଦ ହେବାକୁ ଥିବା ପଣ୍ଡିତ ବିଶ୍ୱନାଥ କେନ୍ଦ୍ରୀୟ ପାଠାଗାରକୁ ସିଡିଏସ୍ସ୍ଥିତ ଓଏଟି ପଡ଼ିଆରେ ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯିବ। ନେତାଜୀ ବସ୍ ଟର୍ମିନସ୍ର ଯେଉଁ ଶୁଭାରମ୍ଭ ପାଇଁ ସରକାର ଆନାଉନ୍ସମେଣ୍ଟ କରିଥିଲେ, ସେ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ସେହି ବିଷୟରେ ଆମେ ଆସିଥିଲୁ ସାଇଟ୍ ଭ୍ରମଣ ଦେଖିବା ପାଇଁ। ସେ ସାଇଟ୍କୁ ଆମେ କିଛି ମଧ୍ୟ କରିଛୁ, କରାହେଉଛି ଏବଂ ସେ ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଯୋଜନା କରା। ଆପଣମାନେ ଜାଣିଥିବେ 23 ତାରିଖ ଦିନ ନେତାଜୀଙ୍କ ଜୟନ୍ତୀ ଦିନ ଏଇଟା ଇନାଗୁରେସନ୍ କରାଯିବ, ଅନରେବୁଲ୍ ସିଏମ୍ ଏଇଟାକୁ ଇନାଗୁରେଟ୍ କରିବେ। ସେଥିପାଇଁ ଜାଗାର ଡିମାର୍କେସନ୍ ସରିଛି, ତା'ର ସେସବୁ ଗୁଡ଼ାକରେ ଯାହା ସବୁ ଏନକ୍ରୋଚମେଣ୍ଟ ଅଛି ଏବେ ଆମେ ତାକୁ ସର୍ଭେ କରିବୁ। ଯାହା ଅନଅଥରାଇଜ୍ ଏନକ୍ରୋଚମେଣ୍ଟସ୍ ଅଛି, ଆପଣ ଦେଖୁଥିବେ ସବୁ ଟ୍ରକ୍ ଗୁଡ଼ାକ ଏଠି ସବୁ ପକାଇ ରଖିଛନ୍ତି, ସେଗୁଡ଼ାକ ଆମେ ଏନଫୋର୍ସମେଣ୍ଟ ଟିମ୍ ସହାୟତାରେ, ଆଇଏସିଙ୍କ ସହାୟତାରେ ତାକୁ ଏବେ ଉଠାଇଛୁ। ତାପରେ ଆମର 12 ଏକର ଆଲାଇନମେଣ୍ଟ ସରିଗଲା ପରେ ଆମେ ଡିଟେଲ୍ ସର୍ଭେ କରିବୁ, କ'ଣ ପ୍ରାଇଭେଟ୍ ଷ୍ଟ୍ରକ୍ଚର୍ ଅଛି, ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର୍ ଅଛି, ଆପଣଙ୍କର ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ବି ଅଛି, ଏଗୁଡ଼ା ସବୁ ଫାଙ୍କା କରି ଦିଆହେଲା ପରେ ବସ୍ ଷ୍ଟାଣ୍ଡ ପାଇଁ କାର୍ଯ୍ୟସ୍ଥ। ଗୋପାଳପୁରରେ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ପୂର୍ବରୁ ମୁଣ୍ଡ ଟେକିଥିଲା ବିବାଦ, ଆଉ ଏବେ ଖାନନଗରରେ ସେହି ସମାନ ଅବସ୍ଥା। ତେବେ କଟକବାସୀଙ୍କୁ ନୂଆ ବସ୍ ଟର୍ମିନାଲ ଦିଆଯିବ ନା ତା ସ୍ୱପ୍ନରେ ରହିଯିବ, ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।